ଧ୍ରୁବସିଂଙ୍କୁ ଇମେଲ ପଠାଇଲା ଫୋନ ଚୋର, ଫୋନ ଫେରାଇବାକୁ ରଖିଲା ଅଜବ ଡିମାଣ୍ଡ। ଚୋରର ସର୍ତ୍ତ ଶୁଣି ସମସ୍ତେ ତାଜୁ। ଫୋନ ଯଦି ନେବ ତାହେଲେ ମୋ ସର୍ତ୍ତ ପୂରଣ କର, ଏମିତି ଅଜବ ଡିମାଣ୍ଡ ରଖିଛି ଫୋନ ଚୋର। ଉର୍ବଶୀଙ୍କ ଫୋନ ଚୋରି କରିଥିବା ଚୋର ଏବେ ଉର୍ବଶୀଙ୍କୁ ଇମେଲ କରିଛି ଆଉ ଫୋନ ଫେରାଇବା ପାଇଁ ରଖିଛି ଅଜବ ସର୍ତ୍ତ। ଏବେ ଚୋରର ସର୍ତ୍ତ ଶୁଣି ସମସ୍ତେ ତାଜୁ। ଗତ ଶନିବାର ଭାରତ ପାକିସ୍ତାନର ମ୍ୟାଚ୍ ହୋଇଥିଲା, ଯେଉଁଥିରେ ଇଣ୍ଡିଆ ଜିତିଥିଲା। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ଦେଖିବାକୁ ଅଭିନେତ୍ରୀ ଉର୍ବଶୀ ରୌତେଲା ମଧ୍ୟ ଆସିଥିଲେ। ଏହି ମ୍ୟାଚ୍ ପରେ ଉର୍ବଶୀଙ୍କର 24 କ୍ୟାରେଟ୍ ସୁନା ଆଇଫୋନ୍ ହଜି ଯାଇଥିଲା। ଉର୍ବଶୀ ନିଜ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ପ୍ରଶଂସକଙ୍କୁ ଏହି ସୂଚନା ଦେଇଥିଲେ। ବର୍ତ୍ତମାନ 5 ଦିନ ପରେ ଉର୍ବଶୀ ରୌତେଲାଙ୍କୁ ତାଙ୍କ ଫୋନ୍ ସମ୍ବନ୍ଧରେ ଏକ ଅପଡେଟ୍ ମିଳିଛି। ତାଙ୍କ ଫୋନ୍ ମିଳିଥିବା ଏକ ଇମେଲ ମାଧ୍ୟମରେ ତାଙ୍କୁ ସୂଚନା ଦିଆଯାଇଛି। ଟ୍ରେଡର୍ସ ନାମକ ଏକ ଇମେଲ ଆଇଡିରୁ ଏହି ଇମେଲ ଉର୍ବଶୀଙ୍କୁ ପଠାଯାଇଛି। ଏହି ପୋଷ୍ଟ ସେୟାର କରିବା ବେଳେ ସେ ଏହା ସହିତ ଏକ ଥମ୍ସ ଅପ୍ ସାଇନ୍ ମଧ୍ୟ ସେୟାର କରିଛନ୍ତି। ଫୋନ୍ ରଖିଥିବା ଯୁବକ ତାଙ୍କୁ ମେଲ୍ କରି ଫୋନ୍ ଫେରାଇଦେବେ ବୋଲି କହିଛନ୍ତି। ହେଲେ ସେ ଫୋନ୍ ଫେରାଇବା ପୂର୍ବରୁ ଅଭିନେତ୍ରୀଙ୍କ ଆଗରେ ଏକ ସର୍ତ୍ତ ରଖିଥିବା ଜଣାପଡ଼ିଛି। ଉର୍ବଶୀଙ୍କ ପାଖକୁ ଆସିଥିବା ମେଲ୍ର ସ୍କ୍ରିନ୍ସଟ୍ ଅଭିନେତ୍ରୀ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଲେଖାଯାଇଛି, ଆପଣଙ୍କ ଫୋନ୍ ମୋ ପାଖରେ ଅଛି। ଯଦି ଆପଣ ଏହାକୁ ଫେରି ପାଇବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ମୋତେ ସାହାଯ୍ୟ କରିବାକୁ ହେବ। ମୋ ଭାଇଙ୍କର କର୍କଟ ରୋଗ ହୋଇଛି, ଆପଣ ତାଙ୍କର ଚିକିତ୍ସା ଖର୍ଚ୍ଚ ଦେଲେ ମୁଁ ଫୋନ୍ ଫେରାଇବି। ଏହି ମେଲ୍ ପାଇବା ପରେ ଅଭିନେତ୍ରୀ ତାଙ୍କୁ ସାହାଯ୍ୟ କରିବାକୁ ରାଜି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।